لا ମୁଁ ସେ କଥାରେ ଜମା ପଶିନି କାରଣ ନବୀନ ପଟ୍ଟନାୟକ କାମ ନୁହଁ ମଠବନ୍ଧର କାମ ତାଙ୍କ ବେଶୀ ବଡ଼ କାମ ନୁହଁ ତାଙ୍କର କାମ ହେଉଛି କେବେ ଶିଳ୍ପ ହେବ ଚାଷ ହେବ ଲୋକ ଚାକିରି କରିବେ ସେ କାମରେ ନ ରହିକି ସେ ଭାବିଲେ ବିଜୟ ବାଲାଙ୍କର ରାମ ମନ୍ଦିର ଭୋଟ୍ ନେଇଯିବେ ତା ରାମ ଆଉ ଜଗନ୍ନାଥଙ୍କୁ ଯେମିତି ମେଣ୍ଢା ଲଢ଼େଇ କରୁଛ ଭାରତ ପାକିସ୍ତାନକୁ ଯେମିତି ଯୁଦ୍ଧଯନ୍ତ ହିଷ୍ଟ୍ରିଆ ବେଳେ ଘାରେ ଆକୁ ଯେମିତି ଧର୍ମଯନ୍ତ ହିଷ୍ଟ୍ରିଆ ଘାରିଛି ଏ ପାଗଳ ହେଉଛନ୍ତି ଧର୍ମକୁ ନେଇ ଭୋଟ୍ କରିବେ ଲୋକଙ୍କ ପେଟ ପଡ଼ିଯାଉଛି ମଣ୍ଡିରେ ଲୁଟ୍ପାଟ୍ ହେଉଛି ପାଣି ନାହିଁ ପାଞ୍ଚ ଜଣ ଚାଷୀ ଆତ୍ମହତ୍ୟା କଲେଣି ଟୋକା ଦାଦନ ଯାଉଛନ୍ତି ଆମେ ବିଲକୁଲ ପରିକ୍ରମା କାମରେ ନାହୁଁ ପରିକ୍ରମା କାମରେ ଯେଉଁ ନାଟକ କଲେ ଚାଉଳ ଆଦାୟ କରିବୁ ଗାଁରେ ବୁଲେଇବୁ ଇଏ ଭୋଟ୍ ପାଇଁ ମାନେ ବିଜେଡ଼ି ବାଲା 220 କୋଟି ଟଙ୍କା ନେଇକିରି କର୍ମୀ ସମ୍ମିଳନୀ ଅଭଡ଼ା କିଆଣରେ କରିଦେବେ ଏତେ ଭକ୍ତି କେଉଁଠୁ ଥିଲା 23 ବର୍ଷରେ ଲୋକ ଅଭଡ଼ା ଖାଇବେ ବସ୍ ଚଢ଼ିଯିବେ ଇଏ ମାରାତ୍ମକ ରାଜନୀତିକ ବିଭ୍ରାନ୍ତ ହେଉଛି ଲୋକଙ୍କୁ ରାଜନୀତିର ମୁଖ୍ୟ ସ୍ରୋତରୁ ଅଲଗା କରିବେ ରାଜନୀତି ଲୋକ ଅଲଗା ହେଇଯିବେ ରାମ ନାଁରେ ଜଗନ୍ନାଥ ନାଁରେ ବିଭ୍ରାନ୍ତ ହେବେ ତାଙ୍କୁ ଲୋକଙ୍କୁ ଯେମିତିକି ମାସ୍କ କହୁଥିଲେ ଧର୍ମଟ ଅଫିମ ଏ ଅଫିମ ନିଶା ଯେଉଁ ଚାଲିଛି ଅଫିମ ନିଶା ଛଡ଼ିବା ପାଇଁ ଆମେ ଆନ୍ଦୋଳନ କରିବୁ ଏବଂ ପଚାରି ବିଜେଡ଼ି ବାଲା ତୁମେ ଯେଉଁ ଗୁଆ ଚାଉଳ ନେଲ ତା କେଉଁଠି ଓଜନ କଲ କେତେ କିଲୋ ହେଲା ଅନୁଗୁଳ ଚନ୍ଦ୍ର ବାଲା ତାହେଲେ ଆଉ ଚାଉଳ ନେଉଛନ୍ତି ସେ ଆଣି ମାଣି ବିହାର ଦେଉଛନ୍ତି ବିହାର ପଠାଉଛନ୍ତି ବିଜେଡ଼ି ବାଲା ଯେଉଁ ଆଳୁ ଚାଉଳକୁ ଆଦାୟ କଲ ତୁମର କେଉଁ ମହନ୍ତ ତାକୁ ନେଲେ କେଉଁଠି ଓଜନ କଲେ କେଉଁ କଣ୍ଟା ସିଲ୍ କରିଦେଲେ ଓଡ଼ିଶାବାସୀ ଜାଣିବେ ନା ଆଉ ବିଜେଡ଼ି ଯେତିକି ଚାଉଳ ଆଉ ଟଙ୍କା ଗାଁରୁ ନେଲା ସେଟା ମିନିମମ୍ ତା'ର ହିସାବ ଦେବା ଦରକାର ଯେତିକି ଚାଉଳ ନେଇକିରି ଗଜପତି ଆମକୁ ଦେଲ କି ଶଙ୍କରାଚାର୍ଯ୍ୟ ଦେଲ କେଉଁଠୁ ଦାଖଲ କଲ ହିସାବ ଦେବା ଦରକାର 24 ଘଣ୍ଟା ପୁରୁଣୁ ଯେ ଚାରିଟା କାର୍ଯ୍ୟକ୍ରମ ଉଦ୍ଘାଟନ ଏଠି ଯାତ୍ରା କଲେ ରାତିରେ ସେ କାର୍ଯ୍ୟକ୍ରମରେ ସବୁ ମେନ୍ ଜିନିଷ ଖୋଲା ହେଇକି ପଳାଇବ ଦେଖ ଯାତ୍ରା ପାର୍ଟିଟା ତାଙ୍କ ହାତରେ ଯେଉଁ ଅଛି ସେ ଯେଉଁ ବହି ପକାଇବେ ତାଙ୍କ ମଜା ଲାଗୁଛି ଲୋକ ମରୁଛନ୍ତି ସେ ହକି ଖେଳ କରୁଛନ୍ତି ଲୋକ ଜମିରେ ପାଣି ନେଇ ଛଣ ଆତ୍ମହତ୍ୟା କଲେ ଜଗନ୍ନାଥ ପରିକ୍ରମା କରୁଛନ୍ତି ତେଣୁ ଜଗନ୍ନାଥ ତାଙ୍କ କଥା ବୁଝିବେ ଆଉ କିଏ ବୁଝିବେ ଲୋକଙ୍କୁ ତ ଲୋକ ତାଙ୍କୁ ଦେବ ଖାଲି 104 କୋଟି ଲୋକ ମୋର ପରିବାର 4.5 କୋଟି ପରିବାର ଜଗନ୍ନାଥ ପାଇଁ 220 କୋଟି ଖର୍ଚ୍ଚ କଲ ଏଇ ଯେଉଁ 4.5 କୋଟି ଲୋକ ମରୁଛନ୍ତି ଦାଦନ ଯାଉଛନ୍ତି ଅନାହାର ହେଉଛି ମରୁଡ଼ି ହେଉଛି ବନ୍ୟା ବାତ୍ୟାର ମୁକାବିଲା ହେଉନି ସେଥିପାଇଁ କ'ଣ କରୁଛ ଗୋଟେ କେଉଁଠୁ ଭଙ୍ଗା ସାର୍ଟିଫିକେଟ୍ ନେଇଯାଉଛ କହୁଛ ଆମେ ଜିରୋ ମୃତ୍ୟୁ ହୋଇଗଲା ଆମର କ'ଣ ଜାତିସଂଘ ସାର୍ଟିଫିକେଟ୍ ଦେଇଛି ତେଣୁ ନାଟକରେ ହିଁ ଚାଲିଛି ପଇସା ଥିଲେ ଆମର ପାଠ ଅଛି ଯୌବନଙ୍କ ଧନ ସମ୍ପତ୍ତି ପ୍ରଭୁତ୍ୱଙ୍କ ଅଭିଯୋଗିତା ପାଖରେ ମାଲ ଅଛି ବାଳତଳା ହେଉଛନ୍ତି ତେଲୁଗୁ 2000 ବୋଲୁଛନ୍ତି ସମୟ ଆସିବ ସେ ପ୍ରମାଣ ହେବ ଏବଂ ସେ ବି କାଠଡ଼ରେ ପଡ଼ିବେ ଏମିତି ଜ୍ୟୋତି ବସୁ ଥିବା ଆମ କରି ଗିରିଧର ମାଙ୍କ 9 ଥର ହେଉଥିଲେ ଘରକୁ ଯାଇଛନ୍ତି ଇଏ ଘରକୁ ଯିବେ ସେ ଦୀପ ଲିଭିଲା ପରେ ଜଳେ ଏ ପରିକ୍ରମା ନାଁରେ ଦୀପଟା ଜଳୁଛି ଆଉ କ'ଣ ଲିଭିବ ଆଉ